କୁହାଯାଏ ଖାଇସାରିକି ଯଦି ବସିକି ଜଣେ କାମ କରୁଛି ପେଟ ବାହାରି ଯିବାର ଚାନ୍ସେସ୍ ଥାଏ, କେମିତି ତାକୁ କେମିତି ରିଡ୍ୟୁସ୍ କରାଯାଇପାରିବ? ଦେଖନ୍ତୁ, ବହୁତ ଲୋକ ସମସ୍ତେ ସର୍ଟକଟ୍ ୱେରେ ଯିବା ପାଇଁ ଚାହାନ୍ତି। ମଣିଷ କେବେ ଚାହେଁନି ଯେ ନିଜକୁ କଷ୍ଟ ଦେଇକି କିଛି କରିବ, ଆମର ନେଚର ସେଇଆ। ତ ବହୁତ ଲୋକ ସପ୍ଲିମେଣ୍ଟସ୍କୁ ନିଅନ୍ତି, ବହୁତ ଲୋକ ଏଣୁ ତେଣୁ ଡାଏଟ୍ ଫଲୋ କରନ୍ତି, ୟୁଟ୍ୟୁବ୍, ଗୁଗଲ୍, ଇନଷ୍ଟାଗ୍ରାମ୍। ଏବେ ତ କରୋନା ପରେ ସମସ୍ତେ ଜଣେ ଜଣେ ନ୍ୟୁଟ୍ରିସନିଷ୍ଟ ନିଜ ମାନେ ସପୋଜ୍ ମୁଁ ଏତିକି କିଲୋ ୱେଟ୍ ଲସ୍ କରିଦେଲି, ତା ମାନେ ମୁଁ ଜଣକୁ ଗାଇଡ୍ କରିଦେବି, ସେଇଟା କେବେ ବି ସମ୍ଭବ ନୁହଁ। କାରଣ ମୋ ଶରୀରରେ ମୁଁ କେଉଁ କେଉଁ ପଦ୍ଧତି, କେଉଁ କେଉଁ ଡାଏଟ୍, କେଉଁ କେଉଁ ଖାଦ୍ୟ ଫଲୋ କରିକି ୱେଟ୍ ଲସ୍ କରିଛି, ସେଇଟା ଯଦି ମୁଁ ସେଇଟା ଆଉ ଜଣକୁ ଆଡ଼ଭାଇସ୍ କରିବି, ତା ଦ୍ୱାରା ସେଇଟା ହେଇପାରିବ କି ନାହିଁ, କେତେ ଦୂର ସେଇଟା ସକ୍ଷମ, ସେଇଟା କେବେ ବି ଜଣାପଡ଼ିବନି। ତ ସେଥିପାଇଁ ସେଇଟା ଗୋଟେ ଫାର୍ଷ୍ଟ ଜିନିଷ। ଆଣ୍ଡ ସେକେଣ୍ଡ ଜିନିଷ ଯେଉଁଟା ଆପଣ କହିଲେ, ଯେଉଁମାନେ ଅଫିସରେ ବସିକି କାମ କରୁଛନ୍ତି ତାଙ୍କର ବେଲି ଫ୍ୟାଟ୍ ଇସ୍ୟୁଟା ବହୁତ ରହୁଛି। କାରଣ ଦେଖନ୍ତୁ, ଅଫିସରେ ଆମେ ବ୍ୟାଙ୍କର ସେମାନଙ୍କୁ ଆମେ ସିଡେଣ୍ଟାରୀ ୱାର୍କର କହିଥାଉ, ଯେଉଁମାନେ ବହୁତ ସମୟ ବସିକି କାମ କରନ୍ତି ଆଉ ଏତେ ହେଭି ୱାର୍କ ନଥାଏ। ତ ସେମାନେ କେମିତି ନିଜ ଡାଏଟ୍କୁ ମେଣ୍ଟେନ୍ କରିବେ, ସେମାନେ କିଭଳି ଭାବରେ ନିଜକୁ ସୁସ୍ଥ ରଖିବେ, ବେଲି ଫ୍ୟାଟ୍କୁ ବଢ଼ିବା ପାଇଁ ଦେବେନି? ଦେଖନ୍ତୁ, 24 ଘଣ୍ଟା ଆମକୁ ଭଗବାନ ଦେଇଛନ୍ତି। 24 ଘଣ୍ଟାର ଯଦି 1 ଆୱାର୍ ଆମେ ନିଜକୁ ଦେବାନି, ନିଜ ଶରୀର କଥା ଭାବିବାନି, ତାହେଲେ ଆମ ପାଖରେ ଆଉ କୌଣସି କାମ ପାଇଁ ସମୟ ରହିବନି ବୋଲି ମୁଁ ଭାବେ। ସମସ୍ତେ ଆମେ ଲେଜିନେସ୍, ଆମ ନିଜକୁ ଅଳସୁଆପଣ ପାଇଁ ଆମେ କହୁ କି ଆମ ପାଖରେ ସମୟ ନାହିଁ, ଏକ୍ସରସାଇଜ୍ କରିବା ପାଇଁ ସମୟ ନାହିଁ। ତ ଏମାନେ କ'ଣ କରିବେ, ଯେଉଁମାନେ ସିଡେଣ୍ଟାରୀ ୱାର୍କର, ସେମାନେ ମିଲ୍କୁ ସ୍ପ୍ଲିଟ୍ କରିକି ଖାଇବେ। ବ୍ରେକ୍ଫାଷ୍ଟ ଖାଇଲେ, ଅଫିସରେ ଯେତେବେଳେ କାମ ରହୁଛି, ଆମେ ତ ମୋର ଗୋଟେ ସବୁବେଳେ ମୁଁ ଫର୍ମୁଲା କୁହେ କି ଆମେ କାମ କରୁଛୁ ଖାଇବା ପାଇଁ, ଏଟ୍ ଦ ଏଣ୍ଡ ଆମକୁ ପଇସା ମିଳିବ, ଆମେ ଖାଇବୁ, ଭଲସେ ରହିବୁ, ସୁସ୍ଥ ରହିବୁ। ତ ସୁସ୍ଥ ରହିବା ପାଇଁ ହେଲେ ଆପଣଙ୍କୁ ଖାଇବା ପାଇଁ ପଡ଼ିବ, ସଠିକ୍ ଖାଦ୍ୟ ଖାଇବା ପାଇଁ ପଡ଼ିବ। ତ ସେମାନେ ଯେମିତି ଆପଣ ସପୋଜ୍ ଲଞ୍ଚରେ ସାଙ୍ଗେ ସାଙ୍ଗେ ଖାଇଦେଲେ, ଲଞ୍ଚରେ ସାଙ୍ଗେ ସାଙ୍ଗେ ଆସିକି ବସିକି କାମ ନ କରି, ଯଦି ଆପଣଙ୍କର ଫୋନ୍ ରିଲେଟେଡ୍ କିଛି କାମ ଅଛି, ଆପଣ ୱାକ୍ କରିକି କାମଟା କରିପାରିବେ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ବହୁତ ଜଣ ଲୋକ ଅଫିସରେ ଯେଉଁମାନେ କାମ କରନ୍ତି ସେମାନେ କ'ଣ କରନ୍ତି, ଦିନସାରା ଠିକ୍ସେ ଖାଆନ୍ତିନି, ରାତିରେ ଯାଇକି ଏକ୍ସେସ୍ ଖାଇଦିଅନ୍ତି। ଆପଣ ଦେଖିଥିବେ ଯେଉଁମାନଙ୍କର ନାଇଟ୍ ସିଫ୍ଟ ମାନେ ଡେ ସିଫ୍ଟ ସକାଳୁ ଷ୍ଟାର୍ଟ ହେଇଥିବ କି ରାତି ଯାଇ ଚାଲିଥିବ, ସେମାନେ କ'ଣ କହିବେ, ମ୍ୟାମ୍ ମୁଁ ଦିନସାରା କିଛି ଖାଇପାରିଲିନି, ରାତିରେ ଏତେ ଟାୟାର୍ଡ଼ ଲାଗିଲା, ସେଥିପାଇଁ ମୁଁ ବହୁତ ଜିନିଷ ଖାଇଦେଲି। ତ ସେଇଟା ଆପଣଙ୍କ ଶରୀରରେ ଏକ୍ସଟ୍ରା ଫ୍ୟାଟ୍ ହେଇକି ଡିପୋଜିଟ୍ ହେଇକି ରହିଯାଏ, ଯେଉଁଟାକି ଆମର ବେଲି ଫ୍ୟାଟ୍ କହୁ, ସବ୍କ୍ୟୁଟାନିୟସ୍ ଫ୍ୟାଟ୍ରେ ସେଇଟା ଏକ୍ସଟ୍ରା ଫ୍ୟାଟ୍ ହେଇକି ଡିପୋଜିଟ୍ ହେଇଯାଏ। ଆଉ ସେଇ ଫ୍ୟାଟ୍ ବହୁତ ଲୋକଙ୍କର ହୁଏ, ବହୁତ ଲୋକଙ୍କର ହୁଏନି। ଏମିତି ବି ଲୋକ ଆପଣ ଦେଖିଥିବେ ଯେଉଁମାନେ ଦିନକୁ 3 ଟାଇମ୍ ଭାତ ଖାଉଛନ୍ତି, ବହୁତ ହେଭି ଖାଦ୍ୟ ଖାଉଛନ୍ତି, କିନ୍ତୁ ସେମାନେ ହେଭି ୱାର୍କ କରୁଛନ୍ତି ବୋଲି ତାଙ୍କର ବେଲି ପୁରା ଫ୍ଲାଟ୍ ରହୁଛି। କିନ୍ତୁ ଆମେ ତ ବସି ରହୁଛେ, ଆମର କୌଣସି ଶାରୀରିକ ଏକ୍ସରସାଇଜ୍ ରହୁନି। ଆମେ ଯେତିକି ମାତ୍ରାରେ କ୍ୟାଲୋରି ଦରକାର, ଆମେ ତାଠୁ ଯଦି ଅତ୍ୟଧିକ ନେବା, ତାହେଲେ ଶରୀରରେ ଡିପୋଜିଟ୍ ହେଇକି ରହିବ।